ଆଜ୍ଞା, ମହାରାଜାଙ୍କର ଜୟନ୍ତୀ ପାଳନ ଆମେ ଆଇ ଥିଙ୍କ 111 ଇୟର୍ସ ହେଇଛି, 111 ବର୍ଷର ପାଳନ କରୁଛୁ। ତାଙ୍କୁ ଲୋକେ ଓଡ଼ିଶା ଲୋକେ ଭୁଲି ପାରି ନାହାନ୍ତି। ତାଙ୍କର ଆଦର୍ଶ, ତାଙ୍କର ୱେ ଅଫ୍ କଣ୍ଡକ୍ଟିଂ, ୱେ ଅଫ୍ ଲାଇଫ୍, ତାଙ୍କର ଜୀବନୀ, ତାଙ୍କର ମହାରାଜା ଥିଲାବେଳେ ଯାହା ସେ ହିସାବରେ ଚାଲୁଥିଲେ, କରୁଥିଲେ, ଜଜମେଣ୍ଟ କରୁଥିଲେ, ଏବଂ ତାପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜନୀତିରେ ଆସିଲେ, ତାପରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଆଦର୍ଶ ଆଡମିନିଷ୍ଟ୍ରେସନ ଅଛି ବୋଲି ଆଜି ବି ଲୋକେ କହନ୍ତି। ତାଙ୍କର ପଦଚିହ୍ନରେ ଚଳବାର ଲାଗି ଆମେ ଚେଷ୍ଟା କରୁଛୁ। ଗୁଡ୍ ଆଡମିନିଷ୍ଟ୍ରେସନ, କ୍ଲିନ୍ ଆଡମିନିଷ୍ଟ୍ରେସନ, ଅନେଷ୍ଟ ଆଡମିନିଷ୍ଟ୍ରେସନ, ଆଉ ହ୍ୟୁମିଲିଟି ତାଙ୍କର ଗୋଟେ ଟ୍ରେଡମାର୍କ ଥିଲା। ସେ ଉପରେ ଆମେ ନିଜକୁ ଆଧାର କରି ଚାଲବାର ଇଚ୍ଛା, ଚାଲବାର ଚେଷ୍ଟା କରୁ। ଆଜ୍ଞା, ସଫଳତା ଇଲେକ୍ସନ ଲଢ଼ୁ, ପ୍ରତି 5 ବର୍ଷରେ ଇଲେକ୍ସନ ଲଢ଼ୁ। ଲୋକେ ବିଚାର କଲେ ଏଥର ଆମକୁ ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକୁ ଭୋଟ ଦେଇକରି ଆମମାନଙ୍କୁ ଜିତେଇଲେ। ଲୋକଙ୍କର ବହୁତ ଆଶା ଅଛି ବଲାଙ୍ଗୀରରେ, ଏବଂ ସେ ଆଶାକୁ ପୂରଣ କରିବାର ପୁରାପୁରି ଚେଷ୍ଟା ଆମେ କର୍ମା। ଆଉ ରୀତିମତ ଭାବରେ ମାଷ୍ଟର ପ୍ଲାନ୍ ବନେଇ ମ୍ୟୁନିସିପାଲିଟିରେ, ବ୍ଲକ୍ସରେ ଆମେ ଉନ୍ନତି କରିବାର ପୁରାପୁରି ଚେଷ୍ଟା କର୍ମା।